भुवनेश्वर में पहुंची भारत और दक्षिण आफ्रिकार क्रिकेटर स्वतंत्र विमान में आसी दुई दल खेला विमान बंदर पहुंचा पर वीआईपी गेट दे बाहर को बाहरी कड़ा सुरक्षा भितर खेला मेफेयर होटेल को निया होटेल से रहणी व्यापक व्यवस्था आसंता 12 तारीख में कटक बारवाटी स्टेडियम खेल भारत दक्षिण आफ्रिका टी20 सीरीज्र द्वितीय मैच सेपटे बारवाटी स्टेडियम रे समस्त व्यवस्था शेष पर्यायर आज स्टेडियम रे सुरक्षा व्यवस्था समीक्षा करी पुलिस महानिर्देशक निजे सुनील बंसल तेबे मैच समय रे मुख्यमंत्री बेल बजाई मैच को शुभारंभ करिवार सूची रही थिबा जहां सूचना मिलुछि तेबे मुख्यमंत्री को सुरक्षा पाई आज सुरक्षा व्यवस्था मध्य जांच करी डीजी या सहित खेलाड़ी को जीवा आसीबा शांति श्रृंखला बजाय रखिबा दर्शकों सुरक्षा पाई व्यापक परिमाणर पुलिस फोर्स मध्य एथिरे मुतयन कराजिबो तेबे टी20 पूरा स्टेडियम वर्तमान तैयार एथिपाई प्रशासन मध्य तत्पर केउबळी बाबरे सुरखुरे शांति श्रृंखलार सहित मैच समापन कराजिबो जेतु अनेक दिन परे बारवाटी स्टेडियम रे मैच खेला जाउछि यार महत्व अनेक रहिछि आउ दर्शक माने मध्य एते दिन परे गोटे मैच को पड़िया रे देखिबा पई उत्सुकतार सहित अपेक्षा करिछन्ति तेबे एथिपाई अधिक सूचना आलोचना पई मो सहित सहयोगी राजेश जुड़ेछन्ति राजेश आउ मात्र गोटे दिन हाथ में रही बारवाटी टी20 मैच खेल एत्साह अनेक रही या भितर जो देखा टीम आसिक पहुंची गले तेज कौन केमी प्रस्तुति रही बर्तमान देखु बारवाटी लड़े सब प्रकार प्रस्तुति सरी जा गोटेपटे स्टाडियम पिच स्टाडियम एवं पूरा दायित्व समापन सरता बेले बर्तमान प्लेयर माने आज आसिक भुवनेश्वर में पहुंची सारी दुई दल उभय दल जिते आज भुवनेश्वर एयरपोर्ट में पहुंची थे विमान बंदर पुराणा गेट दे कि अति हाई सिक्योरिटी मध्य होटेल को अणा जाता है होटेल को आने समय हूँ रास्तार उभय पार्श्वर क्रिकेट फैन मैंने उपस्थित रही हाथ हल स्वागत करते जदिओ से पुलिस कड़ा सुरक्षा आनी स्वतंत्र बस रे आसी कि प्लेयर जो मैंने स्क्रीन खोल कि बाहर को नहीं बस केवल से देखिए प्लेयर जो दर्शक माने थिले बा क्रिकेट फैन माने थिले से माने खुशी जाहिर करते अपरपक्ष होटल मेफेयर सामने बहुत जो क्रिकेट फैन मानकर बहुत भिड़ लगि रही था भिड़ लगि रहा सहित दुई देशर प्लेयर जेहेतु एका संगे प्रवेश करेंगे से एठारे अत्य भिड़ लगि रही से पुलिस तरफ व्यापक आरेंजमेंट करते प्लेयर मैंने होटेल भितर को प्रवेश कले से ओडिशार पारंपरिक वाद्य लोकनाच संगीत एवं कलार झलक देखा मिलता प्रतिथर जितेबले इंडियन प्लेयर किंबा फॉरेन प्लेयर आसती यही प्रकार ही स्वागत कराई थाए तेणु चलित बर्ष समान हूँ भारतीय परंपरा एवं ओडिशार परंपरा हूँ झलक रिपिटेशन देखा मिलता एठार प्रवेश करने प्लेयर से अति पारंपरिक भाव चंदन टीपा और फुलमाला देकर स्वागत करा प्लेयर मैंने समस्ते होटेल भितर रही समस्त को टाइट सिक्यूरीटे रखा जाए विशेष करके होटेल चारिपटर जो एंट्री एवं एक्जिट गेट गुड़िक रही सब स्थान में गोटे गोटे पुलिस हूँ पोस्ट रही सब प्लेयर मानक सुरक्षा दि जा सहित जमी बाहर लोक बा जो मैंने रेस्ट्रिक्टेड कस्टमर किंवा अन्य जेको व्यक्ति होटेल को जो मानक चलप्रचल से मध्य लिमिटेशन करतर को आलाउ ना ता सहित जो होटेल कर्मचारी अच्छा स्टाफ अच्छा से संख्या 50% कर अर्थात जो 100 जन स्टाफ रही मेफेयर में केवल सीनियर एक्सपीरियंस एवं हाईली कम्युनिकेटिव जो स्टाफ मैंने नहीं जो मैंने कोविड वैक्सीनेशन नहीं जार 48 घंटा भितर कोविड टेस्ट करलाउ कर सबू स्टाफ को आलाउ कराऊना ता सहित सेफ मानक गोटे प्रकार पूरा 24 आवर्स हूँ आलर्ट रखा जाइपाई जे जेटा ऑफिशियल मैच रही प्रति प्लेयर फूडटा खाद्यटा हूँ सब गुरुत्वपूर्ण कथा तेणु से मूल भाव अति हाइजेनिक लो कैलोरी हाई प्रोटीन खाद्य दिजिवे गुरुत्व दि जाए फॉरेन प्लेयर खास करके साउथ आफ्रिका भरी प्लेयर मानक पसंद कंटिनेंटल फूड होता है से कंटिनेंटल फूड को स्पेशलाइज भाव रखा सहित इंडियन प्लेयर मानक जहाँ जेको आज पर डिमांड से ही खाद्य परेशण करोटे भल कथ रही रुचि रुचि अनुसार खाद्य 14 तारीख रोच पहले रज हो प्लेयर मानक उभय देशर प्लेयर मानक
ଅପସନ୍ ଭାବେ ହେଉଛି ଓଡ଼ିଆ ପିଠାପଣା ପରସା ଯିବାର ସମ୍ଭାବନା ରହୁଛି ଏବଂ ତାଙ୍କୁ ମଧ୍ୟ ଅଫର୍ କରାଯିବ। ତା ସହିତ ମିଠାରେ ବା ଡେଜର୍ଟରେ ସମ୍ପୂର୍ଣ୍ଣ ଓଡ଼ିଆ ହେଉଛି ଦିଆଯିବ, ଖାଦ୍ୟ ଦିଆଯିବ। ସେଇଟା ହେଉଛି ଛେନାପୋଡ଼ ଏବଂ ରସଗୋଲା, ଏଇ ଦୁଇଟି ଖାଦ୍ୟ ତାଙ୍କୁ ଦିଆଯିବ। ଏଇଟା ରହିଲା ହୋଟେଲ ପରିବେଶ କଥା। ଏବଂ ହୋଟେଲରେ ଯେଉଁ ପ୍ଲେୟାରମାନେ ରହିଛନ୍ତି ଏଇ ଚାରିଦିନ ସୋମବାର ପର୍ଯ୍ୟନ୍ତ, କାରଣ ଆଜିଠୁ ସେମାନେ ଆସିଛନ୍ତି, ସୋମବାର ପର୍ଯ୍ୟନ୍ତ ରହିବେ ଦିନ ଦୁଇଟା ପର୍ଯ୍ୟନ୍ତ। ଦିନ ଦୁଇଟା ପର୍ଯ୍ୟନ୍ତ ଅନ୍ୟ କୌଣସି ବାହାର ଗେଷ୍ଟ କିମ୍ବା କୌଣସି ସୋସିଆଲ ଫଙ୍କସନ୍ କିମ୍ବା ଯେକୌଣସି ପାର୍ଟି ଏସବୁ କିଛିକୁ ବାତିଲ କରି ଦିଆଯାଇଛି। କୌଣସି ପ୍ରକାର ଆଲାଓ ନାହିଁ, କେବଳ ଲିମିଟେଡ୍ ସିଟ୍ ସଂଖ୍ୟା ରହିଛି। କାରଣ ଉଭୟ ଦେଶର ପ୍ଲେୟାର ଅଫିସିଆଲ, ତା ସହିତ BCCIର ମେମ୍ବର ଏବଂ ଅନ୍ୟ ଯେଉଁ ଏକ୍ଜିକ୍ୟୁଟିଭ ମ୍ୟାନେଜମେଣ୍ଟ ବଡ଼ିରେ ରହିଛନ୍ତି ସେହିମାନଙ୍କ ପାଇଁ ପ୍ରାୟ 80ରୁ ଉର୍ଦ୍ଧ ହେଉଛି ରୁମ୍କୁ ବୁକ୍ କରି ଦିଆଯାଇଛି। ସେଥିପାଇଁ ଅନ୍ୟ କୌଣସି ରୁମ୍ ଗୁଡ଼ିକୁ ଗେଷ୍ଟମାନଙ୍କ ପାଇଁ ରଖାଯାଉନାହିଁ। ଏଇଟା ହେଉଛି ହୋଟେଲ ଭିତର କଥା। ହୋଟେଲରୁ ଯେତେବେଳେ ପ୍ଲେୟାରମାନେ ବାହାରିବେ, କାରଣ ଦେଖନ୍ତୁ ଆଜି ରହୁଛି ଗୋଟେ ରିଜର୍ଭ ଡେ, କାଲି ହେଉଛି ନେଟ୍ ପ୍ରାକ୍ଟିସ୍ ଡେ, ନେକ୍ସଟ ଡେ ହେଉଛି ସେଡ୍ୟୁଲ୍ ମ୍ୟାଚ୍ ଡେ। ତେଣୁ ଆଜି ଦିନରେ ଯେଉଁ ପ୍ଲେୟାରମାନେ ଆସିଛନ୍ତି ସେମାନଙ୍କ ମଧ୍ୟରୁ ଯେଉଁମାନେ ଚାହିଁବେ ରେଷ୍ଟ ନେଇପାରିବେ। ଏବଂ ସେମାନେ ଆଉ କିଛି ଆମେ ଦେଖିଛେ ପୁରୁଣା ଦିନମାନଙ୍କରେ ପ୍ଲେୟାରମାନେ ମାର୍କେଟିଂ ପାଇଁ ବାହାରନ୍ତି, ଖାସ କରିକି ଓଡ଼ିଶାର ଶାଢ଼ୀ ଏବଂ ଯେଉଁ ଆର୍ଟ କଲଚର ଏଗୁଡ଼ାକ ଫେମସ୍ ଥିବାରୁ ସେମାନେ ମଧ୍ୟ କିଣାକିଣି କରିବାର ଆମେ ଅନେକ ଥର ଦେଖିଛୁ। ବିଗତ ଥରକ ଯେଉଁ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ହେଇଥିଲା ସେତେବେଳେ ୱେଷ୍ଟଇଣ୍ଡିଜ୍ ପ୍ଲେୟାର ଏସ୍ପ୍ଲାନେଡ୍ ମଲ୍ ଯାଇଥିଲେ, ସେଠି କିଛି କିଣାବିକା କରିଥିଲେ, ତାହା ମଧ୍ୟ ଦେଖାଯାଇଥିଲା। ତା ପୂର୍ବରୁ ଶ୍ରୀଲଙ୍କାନ ପ୍ଲେୟାର ଆସିକି ମଧ୍ୟ ଏଠି ଯେଉଁ ଶାଢ଼ୀ ଶୋରୁମ୍ ଅଛି ସେଠି ମଧ୍ୟ କିଣାକିଣି କରିଥିଲେ। ତେଣୁ ଏମିତି ବି କିଛି ହୋଇପାରେ, ଯେକୌଣସି ପ୍ଲେୟାର ଯଦି କିଛି ଡିମାଣ୍ଡ କରନ୍ତି ତାହେଲେ ସେମାନଙ୍କୁ ସେମାନଙ୍କର ଚଏସ୍ ଅନୁସାରେ ସର୍ଭିସ୍ ପ୍ରଦାନ କରାଯିବ ବୋଲି କୁହାଯାଇଛି, ଆସ୍ୟୁରାନ୍ସ ଦିଆଯାଇଛି। କିନ୍ତୁ ତା ପୂର୍ବରୁ ସିକ୍ୟୁରିଟି ପାଇଁ ପୋଲିସକୁ ଇନଫର୍ମ କରିବା ନିହାତି ଦରକାର। ପୋଲିସ ଆଡିକ୍ୟୁଏଟ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିସାରିବା ପରେ ହିଁ ସେମାନଙ୍କୁ ହେଉଛି ରାଜେଶ ଆପଣ ଯେଉଁଭଳି ଭାବରେ ସୂଚନା ଦେଉଛନ୍ତି, ହୋଟେଲ ତରଫରୁ ମେଫେୟାର ହୋଟେଲ ତରଫରୁ ଯାହା ବ୍ୟବସ୍ଥା କରାଯାଇଛି, ଖେଳାଳିଙ୍କ ଆପଣ ଖାଦ୍ୟପେୟ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ବ୍ୟବସ୍ଥା, ଯେଉଁଭଳି ଭାବରେ ଖେଳାଳିମାନେ ସୁରକ୍ଷିତ ରହିପାରିବେ, ଯେ ତାଙ୍କ ପାଖକୁ ମାନେ କମ୍ ଷ୍ଟାଫ୍ ମଧ୍ୟ ରଖାଯାଇଛି, ଯେଉଁକି ତାଙ୍କ ପାଖକୁ ବେଶୀ ଲୋକ ଯାଇପାରିବେ ନାହିଁ, ଏହା ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେବେ ରାଜେଶ ଆପଣଙ୍କ ଠାରୁ ଆଉ ଗୋଟେ ଜିନିଷ ଜାଣିବାକୁ ଚାହୁଁଛି କି ଯେମିତି ଆମେ ଗତକାଲି ମଧ୍ୟ ଆଲୋଚନା କରୁଥିଲେ କି ଯେଉଁ ମାନେ ଦେଖିଥିଲେ ଆମେ କଟକରୁ 16 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ, ଆମେ ଏ ବିଷୟରେ ଆଲୋଚନା କରୁଥିଲେ ଗତକାଲି। ତେବେ ଆମେ ଏଇଟା କହିପାରିବା କି ବର୍ତ୍ତମାନ ହୋଟେଲରେ ଏଇଭଳି ବ୍ୟବସ୍ଥା କରାଯାଇଛି, ତେବେ ଖେଳ ପାଇଁ କି ଯେତେବେଳେ ଯିବେ ସେତେବେଳେ କ'ଣ ସବୁ ବ୍ୟବସ୍ଥା କରାଯିବ? ଆଜି ଆପଣ ଦେଖିଥିବେ ଯେ ଖେଳାଳିମାନେ ଫୁଲତୋଡ଼ା ମଧ୍ୟ କିଛି ଗ୍ରହଣ କରୁନଥିଲେ, ଯେହେତୁ କରୋନାର ଭୟାବହତା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯାଇନି। ତେବେ ଏ ବ୍ୟବସ୍ଥା ଦେଖିଲେ ଖେଳାଳିମାନେ କେତେ ସତର୍କତା ସେମାନେ ତାଙ୍କ ଆଡ଼ୁ ଅବଲମ୍ବନ କରୁଛନ୍ତି, କିନ୍ତୁ ଆମର ଯେହେତୁ ଖେଳ ଅନୁଷ୍ଠିତ ହେଉଛି ତେବେ ଷ୍ଟାଡିୟମ ତରଫରୁ ଏସବୁ ବ୍ୟବସ୍ଥା କିଛି କରାଯାଇଛି କି? ଖେଳାଳିମାନଙ୍କ ପାଖକୁ ଯିବାରେ କୌଣସି ପ୍ରତିବନ୍ଧକ ରହିଛି ବିଭିନ୍ନ ପ୍ରକାର? ଦେଖନ୍ତୁ, ଯେଉଁମାନେ ଖେଳାଳିଙ୍କର ଅତି ନିକଟତର ରହୁଛନ୍ତି, ଯେମିତି ହୋଟେଲ ଷ୍ଟାଫ୍ କୁହନ୍ତୁ କିମ୍ବା ସପୋର୍ଟିଂ ଷ୍ଟାଫ୍ କୁହନ୍ତୁ କିମ୍ବା ଯେଉଁ ଟିମ୍ ମ୍ୟାନେଜମେଣ୍ଟ ହେଉ କିମ୍ବା BCCI ତରଫରୁ ICC ତରଫରୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କର ତ ପ୍ରତି 48 ଘଣ୍ଟାରେ ଥରେ ହେଉଛି ଟେଷ୍ଟ କରାଯାଉଛି। ଆପଣ ଯେମିତି ଜାଣିଛନ୍ତି ଯେ ସାଉଥ ଆଫ୍ରିକା ହେଉଛି ବର୍ତ୍ତମାନ ହାଇଲି ଭଲନରେବୁଲ୍ କୋଭିଡ୍ ପାଇଁ, କାରଣ ସେଇଠି ହିଁ ଓମିକ୍ରନ୍ର ସର୍ଜ ହୋଇଥିଲା, ଏବେ ବି ସେଠିକାର କୋଭିଡ୍ ସଂକ୍ରମଣ ଦେଖାଦେଇଛି। ତେଣୁ ସେମାନଙ୍କ ପ୍ଲେୟାର ଭିତରୁ ଗତକାଲି ପ୍ରଥମ ମ୍ୟାଚ୍ରେ ଜଣେ ତାଙ୍କର ଟିମ୍ ମ୍ୟାନେଜମେଣ୍ଟ ଏବଂ ପ୍ଲେୟାରଙ୍କୁ ମଧ୍ୟ କୋଭିଡ୍ ହୋଇଛି। ତାଙ୍କୁ ଯେହେତୁ ହୋଇଛି, ତେଣୁ ସାଉଥ ଆଫ୍ରିକା ପ୍ଲେୟାରମାନଙ୍କୁ କୋଭିଡ୍ ରିଲେଟେଡ୍ ସବୁକିଛି ପ୍ରୋଟୋକଲ୍ ମାନିବାକୁ କୁହାଯାଇଛି। ତା ସହିତ ହେଉଛି ସେମାନଙ୍କର ମଧ୍ୟ ଟେଷ୍ଟ ଚାଲିଛି, ଏଠି ମଧ୍ୟ ଗୋଟେ ପ୍ରକାର ବାୟୋ ବବଲ୍ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ଷ୍ଟାଡିୟମରେ ତ ବାୟୋ ବବଲ୍ର ବ୍ୟବସ୍ଥା ହେବ ନାହିଁ, କାରଣ ହେଉଛି ଦର୍ଶକମାନେ ଆସିବେ। ତେଣୁ ହୋଟେଲରେ ଏବଂ ପ୍ରାକ୍ଟିସ୍ ସେସନ୍ରେ ସେଭଳି କୌଣସି କୋଭିଡ୍ ଗାଇଡ୍ଲାଇନ୍ ବ୍ରେକ୍ କରିବ ନାହିଁ ବୋଲି ଅନୁମାନ କରୁଛୁ। କିନ୍ତୁ ବାକି ରହିଲା ହେଉଛି ଆପଣ ଯେଉଁ କହିଲେ ଫୁଲତୋଡ଼ା ରିସିଭ୍ କରିବା, ଫୁଲତୋଡ଼ା ରିସିଭ୍ କରୁନଥିଲେ, କାରଣ ସେମାନେ ସାଙ୍ଗରେ ଲଗେଜ୍ ନେଇକି ଆସିଥିଲେ, ସେମାନଙ୍କୁ ୱେଲକମ୍ କରାଯାଉଥିଲା। ଏମିତି ବି ସେମାନଙ୍କୁ ଫୁଲତୋଡ଼ା ଦିଆହେଲେ ସେମାନେ ପ୍ରାୟ ରିସିଭ୍ କରନ୍ତିନି ହୋଟେଲରେ, ତେଣୁ ସେଇଟା ଗୋଟେ ପାର୍ଟ ନୁହେଁ। କିନ୍ତୁ ଯେତେବେଳେ ଅସଲ କଥା ହେଉଛି, ଯେତେବେଳେ ପ୍ରାୟ 70ରୁ 80 ହଜାର ଲୋକଙ୍କ ପ୍ରେଜେଣ୍ଟ, ପୋଲିସ ରହିବେ, ଦର୍ଶକ ରହିବେ, ଅଫିସିଆଲ୍ସ ରହିବେ, ପୁରା ସିଷ୍ଟମ ରହିବ, 70ରୁ 80 ହଜାର ଲୋକ ଗୋଟିଏ ଷ୍ଟାଡିୟମରେ ରହିବେ, ସେତେବେଳେ ହେଉଛି ପ୍ଲେୟାରମାନେ ପଡ଼ିଆ ଭିତରେ ଖେଳିବେ। ତେଣୁ ସେଠି କେମିତି କୋଭିଡ୍ ଗାଇଡ୍ଲାଇନ୍ ଫଲୋ କରାଯିବ? ଯଦି ସରକାର ଏମିତି ହୁଅନ୍ତା ଯେ ଯେଉଁ ଦର୍ଶକମାନେ ଆସିବେ, ଅଫିସିଆଲ୍ମାନେ ଆସିବେ, ମାସ୍କ ପିନ୍ଧିବା ଗୋଟେ ପ୍ରକାର ବାଧ୍ୟତାମୂଳକ କରିଦିଆଯାଇପାରନ୍ତା, ତାହେଲେ କୋଭିଡ୍ର ଯେଉଁ ଆଶଙ୍କା ରହିଛି ବା ଡର ରହିଛି ହୋଇପାରିବ ନାହିଁ। ଆପଣ ଯେଉଁ କଥା କହିଲେ ଗତକାଲି, ସେଇଟା ହେଉଛି ଗୋଟେ ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ରୁ ବାହାରୁଛି। ଏବେ ବି ଅନେକ ଲୋକ ଥିବେ ଯେଉଁମାନେ ଆସିମ୍ପ୍ଟୋମେଟିକ୍ ଥିବେ, ଯାହାଙ୍କର କରୋନା ଜଣାପଡ଼ୁନଥିବ, କିନ୍ତୁ ଯେତେବେଳେ 70ରୁ 80 ହଜାର ଲୋକ ଗୋଟିଏ ଜାଗାରେ ଏକାଠି ହେବେ, ସୋସିଆଲ୍ ଡିଷ୍ଟାନ୍ସ ରହିପାରିବ ନାହିଁ, ନର୍ମାଲ୍ ମ୍ୟାଚ୍ ହେଉଛି, ତେଣୁ ସେଠି କୋଭିଡ୍ ସର୍ଜ ହେବାର ମଧ୍ୟ ଯଥେଷ୍ଟ ଆଶଙ୍କା ରହୁଛି। ତେଣୁ ପ୍ଲେୟାରମାନଙ୍କର ହେଲ୍ଥ, ତେବେ ରାଜେଶ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି କି ମ୍ୟାଚ୍ ପାଇଁ ଯେଉଁ ଦର୍ଶକମାନେ ଆସିବେ? ଏଇଟା ଆପଣ ଯେଉଁଭଳି ଭାବରେ କହୁଛନ୍ତି କି ମ୍ୟାଚ୍ ପାଇଁ ଯେଉଁମାନେ ଆସିବେ ତାଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରାଯାଇଛି କି?
ନାଇଁ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କ ତରଫରୁ ଓସିଏ ତରଫରୁ ସେଭଳି କୌଣସି ଗାଇଡ଼ଲାଇନ୍ ଜାରି କରାଯାଇ ନାହିଁ ଯେ ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ ଦେଖନ୍ତୁ କିନ୍ତୁ କରିବା କଥା କାରଣ 70-80 ହଜାର ଲୋକ ଯେତେବେଳେ ଏକାଠି ହେଉଛନ୍ତି ବର୍ତ୍ତମାନ ରାଜ୍ୟରେ କୋଭିଡ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି ଦେଶରେ ବଢ଼ୁଛି ଏଭଳି ପରିସ୍ଥିତିରେ ଯଦି ଲୋକମାନେ 900 ଟଙ୍କା ଖର୍ଚ୍ଚ କରିକି ଟିକେଟ୍ କିଣୁଛନ୍ତି ତାହେଲେ 9 ଟଙ୍କା ଖର୍ଚ୍ଚ କରିକି ଗୋଟେ ମାସ୍କ କିଣିପାରିବେ ବାଧ୍ୟତାମୂଳକ କରିବା ଦରକାର ଯଦି ବି ସେତିକି ନ ହେଉଛି ତାହେଲେ ଓସିଏ ତରଫରୁ ଅନ୍ ଦି ସ୍ପଟ୍ ସେମାନଙ୍କୁ ମାସ୍କ ଡିଷ୍ଟ୍ରିବ୍ୟୁସନ୍ କରାଯିବା ନିହାତି ଦରକାର ଖାସ କରିକି ଏଇଟା ଆମେ କରିବା ସମୂହ ସ୍ୱାର୍ଥ ଦୃଷ୍ଟିରେ ତେଣୁ ଏଭଳି କୌଣସି ନିର୍ଦ୍ଦେଶନାମା ନଥିଲେ ମଧ୍ୟ ନିଜେ ନିଜେ ଯଦି ସମସ୍ତେ ପିନ୍ଧିକି ଆସିବେ ସେଭଳି କୌଣସି ସମସ୍ୟା ହେବ ନାହିଁ କିମ୍ବା ଆମେ କହିପାରିବା ଯେ କୋଭିଡ୍ ଯେଉଁଠି ବଢ଼ୁଛି ସେଇଭଳି ଭାବେ ମ୍ୟାଚ୍ ଆୟୋଜନ କରିକି ଏକ ଆମେ ଆଉ ଆର୍ଟିଫିସିଆଲି ବଢ଼େଇବା ନାହିଁ ତେବେ ରାଜେଶ ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ କି ଯେଉଁ ସୁରକ୍ଷା ବ୍ୟବସ୍ଥା କଥା କୁହାଯାଉଛି ଷ୍ଟାଡିୟମରେ ସୁରକ୍ଷା ବ୍ୟବସ୍ଥା ନିଜେ ସମୀକ୍ଷା କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ ତେବେ ଯଦି ଆମେ ଦେଖିବା ସୁରକ୍ଷା ବ୍ୟବସ୍ଥା କେଉଁଭଳି ଭାବରେ ଗୁରୁତ୍ୱ ଦିଆଯାଇଛି ଏଥିରୁ ନିହାତି ଭାବରେ ସ୍ପଷ୍ଟ ଅନୁମୟ ହେଉଛି ତେବେ ଆପଣଙ୍କ ପାଖରେ କ'ଣ ସୂଚନା ରହିଛି ଯେ ସୁରକ୍ଷା ବ୍ୟବସ୍ଥାକୁ କେଉଁଭଳି ଭାବରେ କରାଯାଇଛି ଯେହେତୁ ଖେଳାଳିମାନେ ଯିବେ ନେଟ୍ ପ୍ରାକ୍ଟିସ୍ କରିବା ପାଇଁ ପୁଣି ଭୁବନେଶ୍ୱର ଫେରିବେ ତ ଏ ସମସ୍ତ ବ୍ୟବସ୍ଥାକୁ ଦେଖିକି ଦେଖନ୍ତୁ ଯେବେ ଯେବେ ବି ଅଫିସିଆଲ ମ୍ୟାଚ୍ ହୋଇଥାଏ ସେତେବେଳେ ସିକ୍ୟୁରିଟିକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ ଏଇଥିପାଇଁ IPL ହେଉଛି ଗୋଟେ ପ୍ରାଇଭେଟ୍ ମ୍ୟାଚ୍ ସେଥିରେ IPL ଯେଉଁ ପରିଚାଳନା କମିଟିକୁ ରାଜ୍ୟ ସରକାରଙ୍କୁ ପଇସା ଦେଇକି ସିକ୍ୟୁରିଟି ହାୟର କରିବାକୁ ପଡ଼ିଥାଏ ଏଠି କିନ୍ତୁ ଯେହେତୁ ଅଫିସିଆଲ ମ୍ୟାଚ୍ ତେଣୁ ରାଜ୍ୟ ସରକାର ରାଜ୍ୟ କ୍ରୀଡ଼ା ବିଭାଗ ସୋ ମୋଟୋ ନିଜ ଆଡ଼ୁ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଥାନ୍ତି ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଭୁବନେଶ୍ୱର ରହଣି ସମୟରେ ଯେହେତୁ ତାଙ୍କର ମ୍ୟାକ୍ସିମମ୍ ଟାଇମ୍ ଏହି ହୋଟେଲରେ କଟିବ ସେଥିପାଇଁ 20 ପ୍ଲାଟୁନ୍ ଫୋର୍ସ ପୁରା ରୁଟ୍ ସହିତ ହୋଟେଲ ଚାରିପଟେ ଡିପ୍ଲୟମେଣ୍ଟ ହୋଇଛନ୍ତି ତା ସହିତ ମ୍ୟାଚ୍ ପାଇଁ ମଧ୍ୟ 30 ପ୍ଲାଟୁନ୍ରୁ ଉର୍ଦ୍ଧ୍ୱ ଫୋର୍ସ ବାରବାଟୀ ଷ୍ଟାଡିୟମ୍ ଏବଂ ଏହାର ପେରିଫେରି ଏରିଆରେ ଡିପ୍ଲୟମେଣ୍ଟ ହେବେ ଯାହାର ସମୀକ୍ଷା କଟକ DCP କେନ୍ଦ୍ରାଞ୍ଚଳ IG ତା ସହିତ ହେଉଛି ଲ ଆଣ୍ଡ ଅର୍ଡ଼ର DIG ହେଉଛି ADG ତା ସହିତ ଆଜି ନିଜେ ସୁନୀଲ ବଂଶଲ DG ସିଏ ମଧ୍ୟ ଆଜି ସମୀକ୍ଷା କରିଛନ୍ତି ତେଣୁ ସୁରକ୍ଷାକୁ ଜିରୋ ଟଲରାନ୍ସ ଭାବେ ଗ୍ରହଣ କରାଯାଇଛି ସେ ବିଶୃଙ୍ଖଳା ହେଉ କିମ୍ବା ସୁରକ୍ଷା ଦେତା ହେଉ ଏହି ଦୁଇଟାକୁ ପୁରା ସମ୍ପୂର୍ଣ୍ଣ ଭାବେ ଗୁରୁତ୍ୱ ଦିଆଯାଇଛି ରାଜେଶ ମ୍ୟାଚ୍ ବର୍ଷାକୁ ନେଇକି କିଛି ସଂଶୟ ଦେଖାଦେଉଛି କି ବର୍ତ୍ତମାନ ଯେଉଁଭଳି ଭାବରେ ପାଗ କୋହଲା ରହିଛି ଯାହା ସୂଚନା ରହୁଛି ତେ ମାନେ ଯେହେତୁ ବର୍ଷା ନାହିଁ ବୋଲି କୁହାଯାଉଥିଲା କିନ୍ତୁ କିଛି ସଂଶୟ ରହୁଛି କି ମ୍ୟାଚ୍କୁ ନେଇକି ଆଗକୁ ଦେଖନ୍ତୁ ବର୍ଷାକୁ ନେଇକି ଆକଳନ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ବଦଳି ଯାଇପାରେ ଦେଖନ୍ତୁ ଆଗକୁ 15 ତାରିଖ ପର୍ଯ୍ୟନ୍ତ କଟକ ଭୁବନେଶ୍ୱର ବା କଟକ ଖୋର୍ଦ୍ଧା ଜିଲ୍ଲାରେ ବର୍ଷା ନାହିଁ ବୋଲି ଯାହା ପାଣିପାଗ ବିଭାଗ ଆକଳନ କରିଛି କିନ୍ତୁ କାଳବୈଶାଖୀ ବର୍ଷା ଯେତେବେଳେ ବି ହୋଇପାରେ ତେଣୁ ଆମେ ଦେଖିବା ଯଦି ଭୁବନେଶ୍ୱର ଏବଂ କଟକରେ ଆଜି ଦିନ ତମାମ ପାଗ ମେଘୁଆ ରହିଛି ବର୍ଷା ଯେକୌଣସି ମୁହୂର୍ତ୍ତରେ ମଧ୍ୟ ହୋଇପାରେ କାଳବୈଶାଖୀ ଜନିତ ମନସୁନ୍ ଜନିତ ନୁହେଁ କାରଣ ମନସୁନ୍ ଓଡ଼ିଶାରେ ପ୍ରବେଶ କରିନାହିଁ ଏସବୁ ଭିତରେ କିନ୍ତୁ ଯଦି ବର୍ଷା ହୁଏ ତାହେଲେ ମୁଖ୍ୟ ହେଉଛି ପିଚ୍ ଏବଂ ହେଉଛି ପଡ଼ିଆ ବା ହେଉଛି ପୁରା ଭିତର ଯେଉଁଟା ଆଉଟର୍ ଫିଲ୍ଡ ତାକୁ କେମିତି ସୁରକ୍ଷିତ ରଖାଯାଇପାରିବ ସେ ନେଇ ଇଂଲଣ୍ଡରୁ ସ୍ୱତନ୍ତ୍ର ଭାବେ ହେଉଛି ପିଚ୍ କଭର୍ ମଗାଯାଇଛି 1 କୋଟି ଟଙ୍କା ବିନିମୟରେ ଯାହାଫଳରେ ଯଦି ବା ବର୍ଷା ହୁଏ ପିଚ୍ର କୌଣସି କ୍ଷତି ହେବ ନାହିଁ ଏବଂ ଆଉଟର୍ ଫିଲ୍ଡର ମଧ୍ୟ କୌଣସି ନଷ୍ଟ ହେବ ନାହିଁ ବର୍ଷା ଛାଡ଼ିଲେ ଇମିଡିଏଟ୍ ମ୍ୟାଚ୍ ଆରମ୍ଭ ହୋଇପାରିବ ଯାହାଫଳରେ ମ୍ୟାଚ୍ ସୁରୁଖୁରୁ ରହିପାରିବ ବୋଲି ଓସିଏ ସେହି ଉଦ୍ଦେଶ୍ୟ ଆଧାରରେ 1 କୋଟି ଟଙ୍କା ବିନିମୟରେ ହେଉଛି ଇଂଲଣ୍ଡରୁ ଏଇ କଭର୍ ମଗେଇଛି ନିହାତି ଭାବରେ ରାଜେଶ ବର୍ତ୍ତମାନ ଆମେ କହିପାରିବା ଯେ ଅପେକ୍ଷା ରହିବ ଆଗାମୀ 12 ତାରିଖକୁ ଯେତେବେଳେ ଲଢ଼େଇ ରହିବ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ